ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ, ସୁଖରେ ଥିବେ। ତ ଆଜି ମୁଁ ଚିନ୍ତା କଲି ଗୋଟେ ବ୍ଲଗ୍ କରିବା ପାଇଁ। ତ ଆଜି କ'ଣ ରହିଛି ସେ ବ୍ଲଗ୍ରେ ନା, ଆଜିକା ଯୁବ ସମାଜ ପାଇଁ କିଛି ବାର୍ତ୍ତା ରହିଛି। ତ କ'ଣ ସେ ବାର୍ତ୍ତା ରହିଛି ନା, struggle life is a success life। ଲାଇଫ୍ରେ ଷ୍ଟ୍ରଗଲ୍ ନାହିଁ ତ କିଛି ନାହିଁ। ତ ସମସ୍ତେ ଷ୍ଟ୍ରଗଲ୍ କରିବା ଶିଖନ୍ତୁ। ଷ୍ଟ୍ରଗଲ୍ କଲେ ଯାଇକି ସଫଳତା ପାଇବେ। ତ ମୁଁ ଅଧିକା କିଛି କହୁନି କି ଆପଣମାନେ ୟା ଟାଇପ୍ର ହୁଅନ୍ତୁ, ତା ଟାଇପ୍ର ହୁଅନ୍ତୁ କି ତା ଟାଇପ୍ର ଷ୍ଟ୍ରଗଲ୍ କରନ୍ତୁ। ସେ 24 ଘଣ୍ଟା ଦେଉଛି କି 22 ଘଣ୍ଟା, ତା ପ୍ରତି, ସେ ଯେଉଁ କାମ କରୁଛି ସେଇ ପ୍ରତି ଷ୍ଟ୍ରଗଲ୍ କରିବା ପାଇଁ। ତ 2 ଘଣ୍ଟା ଦିଅ, କିନ୍ତୁ ଭଲ କି ଦିଅ, ସେତିକି ହିଁ କହିବି। ଆପଣମାନେ ଜାଣିଥିବେ, ପିଲାବେଳେ ପଢ଼ିଥିବେ, ବହିରେ ଗୋଟେ ଗପ ରହିଛି, ଛୋଟ ଗପଟିଏ। ଗୋଟେ କାଉ, ଗୋଟେ ପକ୍ଷୀ, ସେ ତାର ଶୋଷ ନିବାରଣ କେମିତି କରିଥିଲା? କେମିତି କରିଥିଲା ନା, ଗୋଟେ ମାଠିଆରେ ପାଣି ସ୍ତର ତଳକୁ ଥିବାରୁ ସେ ଆଉ ତାର ଥଣ୍ଟ ପାଇନଥିଲା। ତେଣୁ ସେ ପାଣି ପିଇ ପାରିନଥିଲା। ସେ ଚେଷ୍ଟା କଲା କେମିତି ପାଣି ପିଇବା ପାଇଁ। ତ କେମିତି ପାଣି ପିଇଲା ନା, ଗୋଟେ ଗୋଟେ ଗୋଡ଼ି ଗୋଡ଼ି ପଥର, ଛୋଟ ଛୋଟ ପଥର ଆଣିକି ସେ ତା ଥଣ୍ଟରେ ଆଣିକି ସେଇ ମାଠିଆ ଭିତରେ ପକାଇଲା। ବହୁତ ଥର ଚେଷ୍ଟା କଲା, ତାପରେ ଯାଇକି ସେ ସକ୍ସେସ୍ ହେଇପାରିଲା। ତ ପରିଶେଷରେ ପାଣି ଉପର ସ୍ତରକୁ ଆସିଲା ଆଉ କାଉ ପିଇକି ଶାନ୍ତିରେ ଉଡ଼ିଲା। ତ ସେମିତି କାଉଠୁ ଆମେ କ'ଣ ଆଶା କରିଥିଲେ? ତ କାଉ ଯେମିତି ଷ୍ଟ୍ରଗଲ୍ କଲା ପାଣି ପିଇବା ପାଇଁ, ତ ଆପଣମାନେ ସେମିତି ଷ୍ଟ୍ରଗଲ୍ କରନ୍ତୁ। ଆପଣଙ୍କର ନିହାତି ଭାବରେ ଷ୍ଟ୍ରଗଲ୍ କଲେ ସଫଳତା ପାଇପାରିବେ। ତ ଆଜିକା ଭିଡ଼ିଓରେ ସେଥିପାଇଁ ରହିଥିଲା। ସମସ୍ତଙ୍କୁ ମୁଁ ଜଣାଉଛି କି 2 ଘଣ୍ଟା, 4 ଘଣ୍ଟା କି 5 ଘଣ୍ଟା ଦିଅନ୍ତୁ ଆପଣ, ଷ୍ଟ୍ରଗଲ୍ କରନ୍ତୁ, ଲାଇଫ୍ରେ ସକ୍ସେସ୍ ନିହାତି ପାଇବେ। ଯେକୌଣସି କାମରେ ଆପଣମାନେ ଯାଉଛନ୍ତି, ତା ପ୍ରତି ଧ୍ୟାନ ଦିଅନ୍ତୁ। ଭିଡ଼ିଓଟି ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯାହାକୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେୟାର ବଟନ୍କୁ କ୍ଲିକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ୱେଟ୍ କରନ୍ତୁ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।